ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟାଇମ୍ ଲାଟେଷ୍ଟକୁ। ଆଜି ମୁଁ ଆପଣଙ୍କୁ +2 ବାଣିଜ୍ୟ ଓ କଳା ବାର୍ଷିକ ପରୀକ୍ଷା ଫଳ ବିଷୟରେ ଜଣାଇବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା। ଆଜି ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ଓ କଳା ବାର୍ଷିକ ପରୀକ୍ଷା ଫଳ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ହାର ବୃଦ୍ଧି ପାଇଛି। ଆଜି ଅପରାହ୍ନରେ ପ୍ରକାଶ ପାଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ଓ କଳା ବାର୍ଷିକ ପରୀକ୍ଷା ଫଳ। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ବାଣିଜ୍ୟ ଓ କଳା ବିଷୟରେ ପାସ୍ ହାର କମିଥିବା ପ୍ରକାଶିତ ପରୀକ୍ଷା ଫଳ ଦ୍ୱାରା ଜଣାପଡ଼ିଛି। ବାଣିଜ୍ୟରେ 70.26% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ କଳାରେ 65.89% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 2019 ବାର୍ଷିକ ପରୀକ୍ଷାରେ ବାଣିଜ୍ୟ ବିଷୟରେ ମୋଟ 26,794 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 18,826 ଜଣ ପିଲା ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 67.91%, 11,738 ଜଣ ଓ ଛାତ୍ରୀଙ୍କ ପାସ୍ ହାର 74.52%, ମୋଟ 7,088 ଜଣ। ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ 5,629, ଦ୍ୱିତୀୟ ଶ୍ରେଣୀରେ 3,746 ଓ ତୃତୀୟ ଶ୍ରେଣୀରେ 9,422 ଜଣ ପାସ୍ କରିଛନ୍ତି। କଳା ବିଷୟରେ ମୋଟ 2,31,150 ଜଣ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 1,92,323 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଛାତ୍ରଙ୍କ ପାସ୍ ହାର 55.80% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ହେଉଛି 73.99%। ଉଭୟଙ୍କ ବିଷୟରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ବୃଦ୍ଧି ପାଇଛି। ବାଣିଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ କଳାରେ ବାଲେଶ୍ୱର ଜିଲ୍ଲାର ପାସ୍ ହାର ସର୍ବାଧିକ ରହିଛି।